ଚୋର ତ ଚୋର, ବାପରେ ଇଏ ହେଉଛି ପୁଣି ସୁପର ଚୋର। ଦେଶ କ'ଣ, ଦେଶ ବାହାରେ ବି ଚୋରିର କେସ୍ ଦିନକୁ ଦିନ ବଢ଼ିବାରେ ଲାଗିଛି। ଚୋରଙ୍କ ଚୋରି କରିବାର ଏମିତି ସବୁ କୌଶଳ ରହିଥାଏ ଯାହାକି ଆପଣମାନେ ପୂର୍ବରୁ କେବେ ଦେଖିନଥିବେ ବା ସାଧାରଣରେ ଭାବି ବି ପାରିବେନି। ଯେପରି ଚୋରି କରିବାରେ ପାଠ ପଢ଼ିକି ଆସିଛନ୍ତି, ଏମିତି ବି ଚୋର ଅଛନ୍ତି ଯାହାଙ୍କ ଚୋରି କୌଶଳ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବା ସହ ମୁଣ୍ଡରେ ହାତ ଦେଇ ବସିବେ। ଗୋଟିଏ ଚୋର ଘରର ଝରକା ଦେଇ ଗ୍ରିଲ୍ ଭିତରକୁ ପଶିଲା ଆଉ ଘରେ କଳାକନା ବୁଲାଇ ଫେରାର ହୋଇଗଲା। କିନ୍ତୁ ଏଠାରେ ଚୋରର ଭାଗ୍ୟ ଏତେ ଖରାପ, ଫେରାର ହେବା ବେଳକୁ ମାଡ଼ି ବସିଥିଲା ପୋଲିସ। ଏମିତି ଗୋଟିଏ ଚୋରର ଚୋରି କରୁଥିବାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ତେବେ ସବୁଠାରୁ ଆଶ୍ଚର୍ଯ୍ୟ କଥା, ଭିଡ଼ିଓଟି ଚୋରି ସମୟର ନୁହେଁ, ଚୋର ଦେଖାଉଥିଲା ପୁଣି ତାର ଚୋରିର ଡେମୋ। ଡେମୋ ଦେଖାଇବାକୁ ଚୋରକୁ ଯେତେବେଳେ ଘଟଣାସ୍ଥଳକୁ ନିଆଯାଇଥିଲା ସେତେବେଳେ ଚୋରର ଚୋରି କୌଶଳ ଦେଖି ପୋଲିସ ବି କାବା ହୋଇଯାଇଥିଲା। ଭିଡ଼ିଓଟି ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ ଚୋର ଝରକାର ଗ୍ରିଲ୍ ଭିତରେ ପଶି ଘର ଭିତରକୁ ଯାଉଥିବା ଦେଖିବାକୁ ମିଳିଛି। ଆପଣ କହିବେ ଏଥିରେ କ'ଣ ବଡ଼ କଥା ଅଛି? ଝରକା ଗ୍ରିଲ୍ ବଡ଼ ହୋଇଥିଲେ ଯେ କେହି ବି ପଶିପାରିବ, କିନ୍ତୁ ଆପଣ ଯଦି ଏହି ଭିଡ଼ିଓଟିକୁ ଦେଖିବେ ତାହେଲେ ବିଶ୍ୱାସ କରିପାରିବେନି ଏତେ ଛୋଟ ଫାଙ୍କ ଦେଇ କେହି ଜଣେ ଘର ଭିତରେ ପ୍ରବେଶ କରିପାରିବ। ଆଶ୍ଚର୍ଯ୍ୟ ହୋଇଯିବେ, ଟ୍ୱିଟରରେ ଏହି ଭିଡ଼ିଓ ଭାଇରାଲ ହେବା ପରେ ଏହାକୁ ଦେଖି ଅନେକ ଲୋକ ହସି ହସି ବେଦମ ହୋଇଯାଇଛନ୍ତି। ଝରକା ଭିତରକୁ ପଶିବା ପାଇଁ ପ୍ରଥମେ ଚୋର ଗ୍ରିଲ୍ ମଧ୍ୟ ଦେଇ ତାର ଦୁଇଟି ଗୋଡ଼ ଭିତରକୁ ନେଉଛି, ଏହାପରେ ଧୀରେ ଧୀରେ ନିଜ ଶରୀରକୁ ଠେଲି ଘର ଭିତରକୁ ପଶାଉଛି। ମଝିରେ ଭିଡ଼ିଓଟିକୁ ଦେଖିଲେ ଆପଣଙ୍କୁ ଲାଗିବ ଯେମିତି ବିଚାର ଚୋରଟା ଅଧାରେ ଫସିଗଲା, କିନ୍ତୁ ସେମିତି କିଛି ନାହିଁ। ପୁରା ଭିଡ଼ିଓକୁ ଦେଖିଲେ ଆପଣ ତାର ଚୋରିର କୌଶଳକୁ ଜାଣିପାରିବେ। ଧୀରେ ଧୀରେ ସେ ପୁରା ଘର ଭିତରକୁ ପ୍ରବେଶ କରିଯିବ। ଏହି ଭିଡ଼ିଓଟିକୁ ଟ୍ୱିଟରରେ ଡକ୍ଟର ଗୁଲାତି LLP ନାଁରେ ଏକ ପେଜ୍ରେ ସେୟାର କରାଯାଇଛି। ଭିଡ଼ିଓଟିକୁ ସେୟାର କରିବା ସହ କ୍ୟାପସନ୍ରେ ଲେଖା ହୋଇଛି, ପୋଲିସବାଲା ବିଶ୍ୱାସ କରିନଥିବେ ଚୋର ଏହି ଝରକା ଗ୍ରିଲ୍ ଦେଇ କେମିତି ପଶିପାରିଲା, ତେଣୁ ଚୋର ପୁଣି ନିଜର ଚୋରିର ଡେମୋ ଦେଖାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର। ଲକ୍ଡାଉନ୍ ଯୋଗୁଁ ମୋବାଇଲ, TV, ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି PSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5,999 ଟଙ୍କାରେ।